ସୋସିଆଲ ମିଡିଆରେ ବର୍ଷା ଅନୁଭବ ମୁହାଁମୁହିଁ। କୋର୍ଟ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଲଢେଇ, କିଏ କହୁଛି ସତ ତାକୁ ନେଇ ବଢୁଛି ସସ୍ପେନ୍ସ। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଭୟ ଦମ୍ପତି କୋର୍ଟ ଲଢେଇର ସାମ୍ନା କରିବା ପୂର୍ବରୁ ସୋସିଆଲ ମିଡିଆରେ ହେଉଛନ୍ତି ମୁହାଁମୁହିଁ। ଏହାରି ମଧ୍ୟରେ ବର୍ଷା ନିଜର ସୁରକ୍ଷାକୁ ନେଇ କରିଥିବା ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ପଚରାଉଚରା କରିଛି ପୋଲିସ। ସୁଜିତ ଏବଂ ଖଗେନ୍ଦ୍ରକୁ ପୁରୀଘାଟ ଥାନା ପୋଲିସ ପଚରାଉଚରା କରିଥିଲା। ଗତକାଲି ବର୍ଷାଙ୍କ ବେଡରୁମ୍ରେ ଅନୁଭବଙ୍କ ଦୁଇ କର୍ମଚାରୀ ଭିଡିଓ ସୁଟିଂ କରିଥିଲେ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପୁରୀଘାଟ ପୋଲିସ। ଅନ୍ୟପକ୍ଷରେ ବର୍ଷା ଅନୁଭବଙ୍କ ଘରେ ରହି ହିଁ ଆଇନଗତ ଲଢେଇ ଲଢିବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ଅନୁଭବଙ୍କ ସ୍ତ୍ରୀ ଭାବେ ବର୍ଷା ସବୁଦିନ ପାଇଁ ରହିବାକୁ ଚାହୁଁଛନ୍ତି। ଅନୁଭବକୁ ଭୁଲ ବାଟରୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ନିଜକୁ ଭୟଳୁ ମନେ କଲେ, ଆଉ ତେଣୁ ଅସୁରକ୍ଷିତ ଭାବି ସେ 100ରେ କଲ୍ କଲେ। କଲ୍ କରିବା ଫଳରେ ପୁରୀଘାଟ ଥାନା ଏବଂ ମହିଳା ଥାନା ଏ ସମସ୍ତେ ଯାଇ ତାଙ୍କର ସୁରକ୍ଷା ପ୍ରଦାନ କଲେ। ତାଙ୍କର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଲଢ଼େଇ ଜାରି ରଖିବେ, ଆଉ ସେଠି ସେ ରହିବେ। ସେ ତାଙ୍କର ସୁରକ୍ଷାକୁ ଆଇନ ଅନୁସାରେ ପୋଲିସ ସହାୟତାରେ ନେଇ ତାଙ୍କର ବିବାହକୁ ସୁରକ୍ଷିତ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ ଅନୁଭବଙ୍କୁ କୁବାଟରୁ ଆଣି ସୁବାଟରେ ରଖି ପତିପତ୍ନୀ ହିସାବରେ ଅବଶିଷ୍ଟ ଜୀବନ ଅତିବାହିତ କରିବା ପାଇଁ ସେ ସତଚେଷ୍ଟା କରିବେ। ଅନୁଭବ ଘରୁ ହିଁ ରହିକି ଲଢିବେ, ତାଙ୍କ ଘରେ ହିଁ ରହି ଲଢିବେ। ସେପଟେ ଅନୁଭବ ବର୍ଷା ବିବାଦକୁ ନେଇ ବଢୁଛି ସାଂସଦ ଅନୁଭବଙ୍କ ଅଡୁଆ। ଆଜି ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ପ୍ରତିବାଦରେ ଅନୁଭବଙ୍କ କୁଶ ପୁତଳିକା ଦାହ କରିବା ସହ ତୁରନ୍ତ ସାଂସଦ ପଦରୁ ଇସ୍ତଫା ଦେବାକୁ ଦାବି କରାଯାଇଛି। ମହିଳାଙ୍କ ସୁରକ୍ଷା କଥା କହୁଥିବା ସରକାର ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ। ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ପ୍ରକୃତରେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି ତେବେ ତୁରନ୍ତ ଅନୁଭବ ମହାନ୍ତିଙ୍କୁ ତାଙ୍କ ଦଳରୁ ଇସ୍ତଫା ବହିଷ୍କୃତ କରନ୍ତୁ ଏବଂ ପ୍ରେସର କରନ୍ତୁ ଯେ ସେ ଦଳ ତାଙ୍କ ସାଂସଦ ପଦରୁ ହଟିଯିବା ପାଇଁ। ନଚେତ ଏ କଥା ଆଜି କୁଶ ପୁତଳିକ ଦାହ ହେଲା, ଆଗାମୀ ନବୀନ ନିବାସ ଯିବୁ, ନବୀନ ଜବାବ ମାଗିବ ଏ ମହିଳା ଯେ ପ୍ରକୃତ ସେ ମହିଳା କିଭଳି ଭାବେ ସମ୍ମାନ ଦେଉଛନ୍ତି। ଦେଖନ୍ତୁ, ଅନୁଭବ ମହାନ୍ତିଙ୍କୁ ତ ପ୍ରଥମେ ସେ ବିଜେଡି ଦଳରୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ଏଗେନଷ୍ଟରେ ଯାହା ଦଣ୍ଡବିଧାନ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ। ତେବେ ଓଲିଉଡ ଯୋଡ଼ିଙ୍କ ଏହି ବିବାଦ ଦିନକୁ ଦିନ ବେଶ ସଙ୍ଗୀନ ହେବାର ଲାଗିଛି। କେବେ ଘଟିବ ଏହାର ଅନ୍ତ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।